ଢେଙ୍କାନାଳ ଜିଲ୍ଲା ଗଅଁଦିଆ ବ୍ଲକ ମନ୍ଦାରସ୍ଥିତ ଗିରିଧାରୀ ସରସ୍ୱତୀ ଶିଶୁ ମନ୍ଦିରର 25ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ପାଦକ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଏବଂ ବିବରଣୀ ପାଠ କରିଥିଲେ। ସଭାପତି ଭାବରେ ପୂର୍ବତନ ସରପଞ୍ଚ ସିଦ୍ଧେଶ୍ୱର ପାତ୍ର ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ରବିନାରାୟଣ ସୁତାର ଯୋଗ ଦେଇଥିଲେ। ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବ ମୋତେ ଡକେଇଥିଲେ ଗେଷ୍ଟ ହିସାବରେ। ମୋର ସୌଭାଗ୍ୟ ଯେ ମୁଁ ଆଜି ତାଙ୍କ ଏ ବାର୍ଷିକ ଉତ୍ସବରେ ଯୋଗଦାନ ନେଲି ଏବଂ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଲା। ତାଙ୍କର ଯାହା ସୁବିଧା ଅସୁବିଧା ଅଛି ସେ ଲେଖିକି ମୋତେ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ସେଗୁଡ଼ା ସବୁ ପୂରଣ। ଆଜିର ମୁଖ୍ୟ ଆକର୍ଷଣ ମୁଖ୍ୟ ଅତିଥି ଭାବରେ ଆମର ମାନ୍ୟବର ରାଜ୍ୟ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ଉପରେ ଗୁରୁତ୍ୱର ଯେତିକି ଦେବା ଦରକାର, ସଂସ୍କାର ଉପରେ ସେତିକି ଗୁରୁତ୍ୱର ଦେବା ଦରକାର। ଯଦି ସଂସ୍କାର ଶିଖିବେ ତାହେଲେ ପିଲାଟି ନିଶ୍ଚୟ ଶିକ୍ଷା ପାଇବ ଏବଂ ଯେଉଁ ଲକ୍ଷ୍ୟରେ ପହଞ୍ଚିବା କଥା ସେହି ଲକ୍ଷ୍ୟରେ ପହଞ୍ଚି ପାରିବ।